ବିଭିନ୍ନ ଡ୍ରେନେଜ୍ ନାଳ କର୍ଦ୍ଦମା ଯେଉଁଭଳି ଭାବରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଆଜି ନିଯୁକ୍ତି ହୋଇ ସେମାନେ କାମ କରି ଆସୁଥିଲେ, କିନ୍ତୁ ସେମାନଙ୍କୁ ଆଜି ତାଙ୍କ ଅଫିସରୁ ବହିଷ୍କାର କରାଯାଇଛି, ଯାହାକୁ ନେଇ ସେମାନେ ଆଜି ଅଭିଯୋଗ ନେଇ ଆସିଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ତାଙ୍କର ଅଭିଯୋଗ ରହିଛି, ଆଜି ଏହି ଅଭିଯୋଗରେ ସେମାନେ କ'ଣ ଆଣିଛନ୍ତି ଆଉ କ'ଣ କହିବେ ତାକୁ ନେଇ। ଆଉ କିଭଳି ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି ଆପଣଙ୍କୁ, ଯେଉଁଭଳି ଭାବରେ ସେମାନେ ତହସିଲ ଅଫିସ୍ ମଧ୍ୟ ଘେରାଉ କରିବା ସହ ସେମାନେ ଦାବିପତ୍ର ନେଇ ମଧ୍ୟ ଆସିଛନ୍ତି। ଯେଉଁଭଳି ଭାବରେ ଅସ୍ଥାୟୀ କର୍ମଚାରୀମାନେ ଆଜକୁ ବହୁତ ଦୀର୍ଘଦିନ ଧରି ସେମାନେ କାମ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ NEC ଅଫିସ୍ରୁ ଯେଉଁ ବହିଷ୍କାର କରାଯାଇଛି, ସେହି ବହିଷ୍କାର ଅଭିଯୋଗକୁ ନେଇ ସେମାନେ ଆଜି ତହସିଲ ଅଫିସ୍ ଘେରାଉ କରିବା ସହ NEC ମଧ୍ୟ ଘେରାଉ କରିଥିଲେ, ତା ସହିତ ମଧ୍ୟ ଦାବିପତ୍ର ଦେଇଥିଲେ। କିନ୍ତୁ ଏହି ଦାବିପତ୍ରରେ କ'ଣ ଅଭିଯୋଗ ରହିଛି ତାହାକୁ ନେଇ ମଧ୍ୟ ସେତେବେଳେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଠିକାର ଯେଉଁ ଅସ୍ଥାୟୀ କର୍ମଚାରୀ ଭାଇମାନେ ରହିଛନ୍ତି। କ'ଣ କହିବେ ଭାଇ, ଯେଉଁ ଆପଣମାନେ ଆଜି ରାସ୍ତାରୋକ କରିବା ସହ ବିଭିନ୍ନ ଘେରାଉ ମଧ୍ୟ କରିଛନ୍ତି ଅଫିସ୍କୁ ଆସି, କ'ଣ ଅଭିଯୋଗ ରହିଛି ଆପଣଙ୍କର? ସାର୍, ଆମର ଅଭିଯୋଗ ଅଛି, ଆମେ କରୋନା ମହାମାରୀ ସମୟରେ ଡ୍ରେନ୍, ନାଳ, ନର୍ଦ୍ଦମା, ଲେଟ୍ରିନ୍ ସବୁ ସଫା କରି ଆସିଥିଲୁ। ଏବେ କରୋନା ସରିସରି ଆସିଲା ଆସୁ ଆମକୁ କାମ ଚାକିରିରୁ ବାହାର କରିଦିଆ ଗଲେ, କିନ୍ତୁ ଚାକିରି କାଢ଼ିକି କିଛି କହିଲେନି। ଏଗ୍ରୋସର ଆପଣଙ୍କୁ ଯେଉଁ ଚାକିରିରୁ ବାହାର କରାଗଲା, ଆପଣଙ୍କୁ କିଛି ନୋଟିସ୍ ହେଇଥିଲା କି ଆଗରୁ ଆପଣଙ୍କୁ ଜଣାଇଥିଲେ ଯେ ଆମେ ଚାକିରିରୁ ବାହାର କରିବୁ, କ'ଣ ହେଇଥିଲା ଆପଣଙ୍କର ଅଭିଯୋଗ? ନାଇଁ ସାର୍, ଆମେ ଆମ EPF ଟଙ୍କା ମାଗିବାକୁ ଯାଇଥିଲୁ ଅଫିସ୍, ତ ଜଣେ ଭଦ୍ରଲୋକ ଆସିକି ଆମର ପ୍ରତାପ ସାହୁ ଜଣେ ଲୋକ ଆମକୁ କହିଲେ ତୁମକୁ ଆମକୁ କାମରେ ରଖିପାରିବିନି। ସେ ଆମର ଏଗ୍ରି ଅଫିସର କି ପ୍ରାଇଭେଟ୍ ସେକ୍ଟର ଦେଇଥିଲେ, ଆମେ କାମ କରୁ ଜାଣୁ, ଆମେ ଜାଣିଥିଲୁ, ଆମେ ଦୀର୍ଘ 10 ବର୍ଷ ଧରି ଆମେ ଅଫିସରେ ହିଁ କାମ କରୁଛୁ କି ଆମେ ଜାଣିଥିଲୁ, କିନ୍ତୁ ଏଗ୍ରି ଅଫିସର ପ୍ରାଇଭେଟ୍ ସେକ୍ଟରକୁ ତାଙ୍କେ ଦେଇଛି କି କୋଇ ଚୁକ୍ତିନାମା କ'ଣ ହେଇଥିଲା ଆମେ ସେଇଟା ଜାଣିନୁ, କିନ୍ତୁ ଆମେ ଜାଣିଥିଲୁ ଆମେ ଏଗ୍ରି ଅଫିସର କଥା ହେଲୁ। ପ୍ରତାପ ସାହୁ ଆଜି ଯାଇ ଆମର ସାର୍, ଆମର 7 ଦିନ ହେଲା ଆମକୁ କାମରୁ ବାହାର ଦିଆଯାଇଛି, ଏଥିପାଇଁ ଆମର ଦାବି, ଆମ ପୁରୁଣା ନିଯୁକ୍ତି ଆମର ଦାବି। ନିହାତି ଭାବରେ ଯେଉଁ କର୍ମଚାରୀ ଅସ୍ଥାୟୀ କର୍ମଚାରୀ ଯେଉଁ ପ୍ରତିଜ୍ଞା ରଖୁଥିଲେ ଯେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ 7 ଦିନ ଧରି ଚାକିରିରୁ ବହିଷ୍କାର କରାଗଲା, ତାଙ୍କୁ ମଧ୍ୟ କୌଣସି ନୋଟିସ୍ ମଧ୍ୟ ହୋଇନାହିଁ କି କୌଣସି ତାଙ୍କୁ ମଧ୍ୟ ଜଣାଇ ଦିଆଯାଇନାହିଁ। ଏଭଳି ପାଖରେ ଆଉ କିଛି ମଧ୍ୟ କର୍ମଚାରୀ ଅଛନ୍ତି, ସେହି କର୍ମଚାରୀ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଭାଇ, କେମିତି ବର୍ତ୍ତମାନ ଯେଉଁ ଆଜି ଅଭିଯୋଗ ନେଇ ଆସିଛନ୍ତି, କ'ଣ କହିବେ? ଆମର କାମ ବନ୍ଦ କରିଦେଇଛନ୍ତି, ଆମେ କରୋନାରେ ସବୁ କାମ କରୁଥିଲୁ, ନାଳ, ଗାଡ଼ିଆ, ଘର ଦ୍ୱାର, ସ୍କୁଲ, ଫିସ୍କୁଲ ସବୁ ଧୁଆ ସଫା ସବୁ କଲୁ। ହଁ, ଏବେ ଆମକୁ କାମରେ ବନ୍ଦ କରିଦେଲେ, 7 ଦିନ ହେଲା ଆମେ କିନ୍ତି ଚଳୁଛୁ କିନ୍ତି ନାହିଁ ସେଇଟା ଆମେ ଜାଣୁଛୁ। ହଁ, ଦରମା ମାଗିବାକୁ ଗଲେ ଦରମା ଦେଉନାହାନ୍ତି, ତାପରେ PO ନମ୍ବର ବି କିଛି ଦେଉନାହାନ୍ତି, ଆମର ପଇସା ବି ଦେଉନାହାନ୍ତି, ରଖିଦିନି ସବୁ ଆମକୁ କିଛି ଦେଉନାହାନ୍ତି, ଆମେ ସେଥିପାଇଁ ଆଜି ରାସ୍ତାକୁ ଓହ୍ଲେଇଛୁ। ଆମେ ଆପଣ ଦାବିପତ୍ର ଦେଲା ପରେ ଆପଣ ଆଶା କରୁଛନ୍ତି ଦାବିପତ୍ର ପୂରଣ ହେବ? ଆମେ ଆହୁରି ଆଗକୁ ଯିବୁ ଆଜ୍ଞା, ଯଦି ଆମେ ଦାବି ଯଦି ଆମର ନହେଲା ଆମେ ଆହୁରି ଆଗକୁ ଯିବୁ, ଆମର ଯାହା ଇଏ ଅଛି ଆମେ ଯିବୁ, ଆରେ ଯିବୁ ଆଗ, ଆମେ ସଙ୍ଗରେ ଯିବୁ, ଆରେ ଯିବୁ ଆଗ। ନିହାତି ଭାବରେ ଯେଉଁ ଅସ୍ଥାୟୀ କର୍ମଚାରୀ ଯେଉଁ ଆଲୋଚନା କରୁଥିଲେ, ଆମେ ସେ ମଧ୍ୟ ପ୍ରତିଜ୍ଞା ରଖୁଥିଲେ, ଆଉ ମଧ୍ୟ କିଛି ଭାଇ ଅଛନ୍ତି ତାକୁ ମଧ୍ୟ ପଚାରି ବୁଝିବା। ଭାଇ, କ'ଣ ଅସୁବିଧା ରହିଛି ଆପଣଙ୍କର, କ'ଣ ଅଭିଯୋଗ ରହିଛି, କ'ଣ କହିବେ? ସାର୍, ଆଜିର ଅଭିଯୋଗ ହେଉଛି ଆମେ ଯେଉଁ 7 ଦିନ ହେଲା ଦୀର୍ଘ ଧରି ଆମେ ଏସବୁ କରିଆସୁଛୁ, ଦୀର୍ଘ 10 ବର୍ଷ ଧରି NEC କାମ କରି ଆସିଥିଲୁ, ଆଗକୁ ଆମେ ଏକଜୁଟ ଅଫିସର ସହିତ ଯାଇକି ମିଶିଲୁ, ମିଶିଲାକୁ ସେ କହିଲେ ଯେ ମୋତେ କିଛି କୁହନ୍ତୁ ନାହିଁ, ମୁଁ କିଛି ରିସ୍କ ନେଇପାରିବିନି, ମୋର ତୁମ ସହିତ କିଛି ଲିଙ୍କ ନାହିଁ। ଆଉ ଆମର ଯିଏକି ପ୍ରକାଶ ସାହୁ, ଆମର କଣ୍ଟ୍ରାକ୍ଟର ପ୍ରତାପ ସାହୁ କଣ୍ଟ୍ରାକ୍ଟର, ସିଏ କହିଲେ କି ମୁଁ ତୁମକୁ କାମରୁ ବାହାର କରିଦେଇଛି, ଆଉ ତୁମେ ଦରମା ମାଗିବା ଯୋଗୁଁରୁ ସେ କହିଲେ ଦରମା ମୁଁ ଏବେ ଦେଇପାରିବିନି, ଆଉ ଟିକେ ପଇସା ବି ଦେଇପାରିବିନି, ତୁମେ ମୋର ସାମାନ ଯେତିକି ଅଛି ସବୁ ଫେରାଇ ଦିଅ, ମୁଁ ଆଉ କିଛି ବୁଝିବାର ନାହିଁ। ଆଉ ଆମେ କହିଲୁ ହଉ ଠିକ୍ ଅଛି, ଆମେ ଦାବି ଆମର ଅଛି, ଆମେ ଯଦି ଏଇଠି ସମାଧାନ ନେଇପାରିବ ଆମେ ଉପର ପର୍ଯ୍ୟନ୍ତ ଯିବୁ, ଆମେ ଯାହା କରିବୁ ଭୁବନେଶ୍ୱର କଟକ ଯାହା ବି ଇଏ କରିକି ଉପରକୁ ଚିଠି କରିକି ସବ୍ କଲେକ୍ଟର, କଲେକ୍ଟର ତା'ପରେ ଆମର ଲେବର ଅଫିସ୍ ସବୁ ଆମେ ଇଏ କରିବୁ। ନିହାତି ଭାବରେ ଯେଉଁଭଳି ଭାବେ ଅସ୍ଥାୟୀ କର୍ମଚାରୀ ଯେଉଁ ପ୍ରତିଜ୍ଞା ରଖୁଥିଲେ ଯେ ସେମାନଙ୍କର ଦରମା ମିଳିନଥିବା ବେଳେ ସେମାନେ ଦରମା ପାଇଁ ଦାବି କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦରମା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକୁ ନେଇ ସେମାନଙ୍କୁ ଚାକିରି ମଧ୍ୟ ବହିଷ୍କାର କରାଯାଇଛି। ଯେଉଁଭଳି ଭାବରେ ଆଉ କିଛି ମଧ୍ୟ ମହିଳା ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ତାଙ୍କର ଅଭିଯୋଗ ରହିଛି। କ'ଣ କହିବେ ମା, ଆପଣଙ୍କ ନାଁ କ'ଣ କହିବେ ଆଉ କେମିତି ଆଜି ଅଭିଯୋଗ ନେଇ କ'ଣ ଆସିଛନ୍ତି? ଆମ ନାଁ ସର୍ଜନ ନାୟକ। କ'ଣ ଅଭିଯୋଗ ରହିଛି ମା? ଆଜ୍ଞା, କରୋନା ସମୟରେ ଆମେ ଲୋକ ଘରରୁ ବାହାରୁ ନଥିଲେ, ଆମେ କରୋନା ସଙ୍ଗୀରେ ଆମେ କାମ କରିଛୁ, ନଢ଼େଇ କରିଛୁ, ଆପଣ ଏବେ ଆମର ଦରମା ବନ୍ଦ କରିଛନ୍ତି, ଆମର ରିଲିଫ୍ ପଇସା ହେଲେ ବନ୍ଦ କରିଛନ୍ତି, କାମକୁ ହେଲେ କାହିଁକି କଣ୍ଟ୍ରାକ୍ଟର ନାଇଁ କରିଦେଲା, ସାହୁବାବୁ ହେଲେ କାହିଁକି ନାଇଁ କରିଦେଲା, ଆମେ ଜବରଦସ୍ତ କରିଛୁ।
ନିହାତି ଭାବରେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଅସ୍ଥାୟୀ ମହିଳା କର୍ମଚାରୀ, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ଯେଉଁ ଅସହାୟ ଗରିବ ଲୋକମାନେ ବିଭିନ୍ନ ପ୍ରକାର ନାହିଁ ନଥିବା ମଧ୍ୟ ଅସୁବିଧାର ଯେଉଁ ସମ୍ମୁଖୀନ ହୋଇଛନ୍ତି, ସେହି ସମୟରେ ଆଜି ବର୍ତ୍ତମାନ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଯେଉଁ ଡ୍ରେନ୍ ନାଳ ନର୍ମଦାକୁ ସଫା କରି ଆସୁଥିଲେ, କିନ୍ତୁ ସେହି ଅସ୍ଥାୟୀ କର୍ମଚାରୀମାନଙ୍କୁ ଆଜି ଚାକିରିରୁ ବହିଷ୍କାର କରାଯାଇଛି। ଯେଉଁଭଳି ଭାବରେ ଆଜି ତାହାକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଆଉ ଦାବିପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏହି ସମସ୍ୟାକୁ ନେଇ କେତେ ଦୂର ରାଜ୍ୟ ସରକାର ହେଉ କିମ୍ବା ସ୍ଥାନୀୟ ଜିଲ୍ଲା ସ୍ତରୀୟରେ ପ୍ରଶାସନ ଅଧିକାରୀ କିଭଳି ଦୃଷ୍ଟି ଆକର୍ଷଣ କରି ଏମାନଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି ତାହା ଦେଖିବା ବାକି ରହିଲା। ଗଞ୍ଜାମ ପୋଲିସ ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।